ମୁଇଁ ହର୍ଷ ବେହେରା ପିଏନ୍ସି ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ କୋଲା ହୁରୁଦୁନୁ କୁରୁତ୍ କୁରୁ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲଗୁଲାନେ ଇଥୁ ନିରୁଲ୍ ଆର୍ ଫଟିଂ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବନ୍ଧପଡ଼ା ଉପ୍ରା ସ୍କୁଲ କୁମ୍ଭାରୀ ଠାନେ ସରକାର ଦେଇଥିବା ମାହାଲିଆ ଡ୍ରେସ୍ ସ୍କୁଲ ପଢ଼ା ପିଲା ଟୁକେଲମାନଙ୍କୁ ବାଣ୍ଟିଛନ୍। ସରପଞ୍ଚ ନୋମିନୀ ରବି କର୍ତ୍ତି ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ଛୁଆମାନଙ୍କୁ ନିଜର ହାତେ ବାଣ୍ଟିଛନ୍। ହେଡ଼ମାଷ୍ଟର ବୀରେନ୍ଦ୍ର ମହାରଣା, ବବିତା ଛତ୍ରିଆ ଆରୁ ପରାଭେଟି ମାଷ୍ଟର ମନୋଜ ଭୋଇ ଯୋଗ ସହଯୋଗ କରିଛନ୍। ଏକ ଶ୍ରେଣୀନୁ ପାଞ୍ଚ ଶ୍ରେଣୀ ତକ ଥିବା ସବୁ ଛୁଆମାନଙ୍କୁ ଦେଇଛନ୍। ଦୁଇଟା ଡ୍ରେସ୍ ସାଙ୍ଗେ ବୁଟ୍ ଆର୍ ମୁଜା ବିଲ୍ ଦେଇଛନ୍। ସ୍କୁଲ ଖୁଲ୍ଲା କି ସଭେ ପଢ଼ି ଆମୁ ଘରେ କିହେ ନେ ଖେଲୁ ବୋଲି ଛୁଆମାନେ କହିଥିବାର ବେଲ୍କେ କୁନୁଆ ଆର୍ ମାଷ୍ଟର କହିଛନ୍ ସରକାରର ଭିନ୍ ଭିନ୍ ଯୋଜନା ଭିତରେ ଇଟା ଭିଲ୍ ଗୋଟେ ଯୋଜନା ଏ ଯେନ୍ଥିର୍ ଲାଗି ଛୁଆମାନେ ପାଠ ପଢ଼ି ଆଇବାର୍କେ ତହକିବେ। ବାବୁ ତୋର ନାଁ କାନା? କେନୁ ପଢ଼ୁଛୁ? କେତେ ପଢ଼ୁଛୁ? ଆଚ୍ଛା, ଆଜ ଯେନ୍ ମାଷ୍ଟର ମାନେ ତୁମକୁ ଦେଲେ କାଣା ଦେଲେ? ନୂଆ ପ୍ୟାଣ୍ଟ ସାର୍ଟ ଆର୍ ଇଟା ଦେଲେ, ତୁମକୁ କେନ୍ତା ଲାଗ୍ଲା? ଆଚ୍ଛା, ସବୁଦିନ ଏତକରେ ପଢ଼ିଯିବୁ? ଠିକ୍, ଧନ୍ୟବାଦ। ହଁ, ତୋର ନାଁ କେନା ନୁନି? ଆଚ୍ଛା, କେନ ପଢ଼ୁଛୁ? ହଁ, ଆଜିର୍ ଯେନ୍ ନୂଆ କପଡ଼ା ଲତା ବାଣ୍ଟୁଛନ୍, ଆଚ୍ଛା ଏଇଟା ତମେ ପଢ଼ବାର୍ ଲାଗି ଆଏ ତ ବୋଲେ ତୋତେ କେନ୍ତା ଲାଗୁଛେ କହ? ଆଚ୍ଛା, ବୋଲେ ତୋତେ ଯଦି ଭଲ ଲାଗୁଛେ ଡେଲି ପଢ଼ି ଆସିବୁ? ହଁ, ତ ଏନ୍ତା ସରକାର ଯଦି ଦେଉଥିଲେ ବନେଇହେବା ବୋଲୁଛୁ? ଠିକ୍, ଧନ୍ୟବାଦ। ଆଉ ତୋର ନାଁ କାଇଁ? ଆଚ୍ଛା, କେନ ପଢ଼ୁଛୁ? କେତେ ପଢ଼ୁଛୁ? ହଁ, ଆଜ ଇ ଯେନ୍ ନୂଆ ବସ୍ତ୍ର ଦେଲେ ପଢ଼ବାର୍ ଲାଗି ତୋତେ କେନ୍ତା ଲାଗୁଛେ? ହଁ, ଭଲ ଲାଗୁଛି। ତ ଇଟା ଇ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଡେଲି ପଢ଼ି ଆସିବୁ? ହଁ, ଆରୁ ଘରେ ନାଇଁ ରହୁ ତ? ଘରେ ରହିବୁ କି ଡେଲି ପଢ଼ି ଆଇବୁ? ଠିକ୍ ଅଛି, ବୋଲେ ଏଇଟା କେମିତି ତୋତେ ଦେଲେ ତାର ମାନେ ଏଇଟା କାଁଥିର ଲାଗି ଦେଲେ ବୋଲି ଜାଣିଛୁ? କାଁଥିର ଲାଗି ଦେଲେ? ଠିକ୍, ଧନ୍ୟବାଦ। ବାବୁ ତୋର ନାଁ କାଁ? ଦେବାଶିଷ ବେହେରା। ଆଚ୍ଛା, କେନ ପଢ଼ୁଛୁ? ବନ୍ଦପଡ଼ା ପ୍ରାଥମିକ ବିଦ୍ୟାଳୟରେ। ହଁ, ଆଜ ଆଜ ଯେନ୍ ସ୍କୁଲ ଯେନ୍ ମାଷ୍ଟର ମାନେ ତୁମକୁ ଯେନ୍ ବାଣ୍ଟିଲେ, ଯେନ୍ ବସ୍ତ୍ର ବାଣ୍ଟିଲେ, ବୋଲେ ତୋତେ କେନ୍ତା ଲାଗ୍ଲା? ଭଲ ଲାଗ୍ଲା ତ? ବୋଲେ ଡେଲି ପଢ଼ି ଆସିବୁ? ହଁ, ଠିକ୍ ଅଛି। ନା କେନ? ଅନୁପ କୁମାର ସାହୁ। ହଁ, କେନ ପଢ଼ୁଛୁ? ବନପରା ସ୍କୁଲ। ଆଚ୍ଛା, ଆଜ ଯେନ୍ ମାଷ୍ଟର ମାନେ ତୁମକୁ ଯେନ୍ ବସ୍ତ୍ର ବାଣ୍ଟିଲେ ନୂଆ ବସ୍ତ୍ର, ବୋଲେ ତୋତେ କେନ୍ତା ଲାଗ୍ଲା ରେ ବାବୁ? ମୋତେ ବଢ଼ିଆ ଲାଗ୍ଲା। ହଁ, ବୋଲେ ଯେନ୍ ବସ୍ତ୍ର ବାଣ୍ଟିଲେ ସବୁଦିନ ଲାଗି ପଢ଼ି ଆସିବୁ? ହଁ, ବୋଲେ ତୋତେ ଠିକ୍ ଲାଗ୍ଲା ତ? ହଁ, ଧନ୍ୟବାଦ। ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା? ହଁ, ମୁଁ ହେଉଛି ବନପଡ଼ା କୁମାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆପଣ ଯେନ୍ ଆଜ ଯେନ୍ ବାଣ୍ଟିଲେ ନିଜର ହାତେ ଯେନ୍ ବସ୍ତ୍ର ବାଣ୍ଟିଲେ, ତ ଏଇ ଉପରେ ଆପଣ କହୁନ କେଉଁଥିର ଲାଗି ବାଣ୍ଟିଲେ? ସରକାରଙ୍କର ବିଭିନ୍ନ ଯୋଜନା ଅଛି, ସ୍କୁଲର ଉପସ୍ଥାନ ହାର କିପରି ବୃଦ୍ଧି ପାଇବ ସେଥିପାଇଁ ମଧ୍ୟାହ୍ନ ଭୋଜନ, ପୋଷାକ ବଣ୍ଟନ ଏବଂ ଛାତ୍ରବୃତ୍ତି ଇତ୍ୟାଦି ଯୋଜନା ରହିଛି। ସେଥିର୍ଲାଗି ଇଟା ପୋଷାକ ବଣ୍ଟନ ଗୋଟେ ସେମଧ୍ୟରୁ ଗୋଟିଏ, ପିଲାମାନଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରିବା ପାଇଁ ଏବଂ ଉପସ୍ଥାନ ହାର ବୃଦ୍ଧି କରିବା ପାଇଁ ଏଇଟା ସରକାରର ଗୋଟେ ମହାନ ଯୋଜନା ଯୋଜନା ଏ ସେଥିପାଇଁ ଆଜ୍ଞା ଏହା ଗୋଟେ ମହତ୍ ଉଦ୍ଦେଶ୍ୟ ସରକାରଙ୍କର, ତେଣୁ ଆମେ ଏହାକୁ କାର୍ଯ୍ୟକାରୀ କରୁଛୁ ପୋଷାକ ବଣ୍ଟନ ଜରିଆରେ। ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା? ମୋ ନାଁ ଅଛି ରବୀନ୍ଦ୍ରନାଥ କର୍ତ୍ତି, ମୁଁ କୁମାରୀ ଗ୍ରାମ ପଞ୍ଚାୟତ ସରପଞ୍ଚର ପ୍ରତିନିଧିତ୍ୱ କରୁଛି। ଆଜ୍ଞା, ତ ଆଜ ଯେନ୍ ତାର୍ମାନେ ଏଇ ବସ୍ତ୍ର ବଣ୍ଟା ହେଲା, ଏଇ ଉପରେ ଆପଣ କ'ଣ କହିବାର ଲାଗି ଚାହୁଁଛନ୍? କ'ଣ ଏଇ ଯୋଜନାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଯୋଜନା କରିଛନ୍ତି ଏବଂ ପିଲା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି, ଶିକ୍ଷକଙ୍କୁ ଉତ୍ସାହିତ କରିଛନ୍ତି, ସ୍କୁଲ ପ୍ରତି ଛୁଆଙ୍କର ଭଲ ଧାରଣର ଏବଂ ପରିବେଶ ଠିକ୍ ରହୁ ସେଥିପାଇଁ ସରକାରଙ୍କ ଯୋଜନା ହିସାବରେ ପ୍ରତ୍ୟେକ ପଞ୍ଚାୟତରେ ବୃକ୍ଷରୋପଣ କରିଛନ୍ତି ଏବଂ ଛୁଆମାନଙ୍କର ତାଙ୍କର ଭଲ ଉନ୍ନତି ହେବା ପାଇଁ ଯେଉଁ ପ୍ରୟାସ ଜାରି କରିଛନ୍ତି ରାଜ୍ୟ ସରକାର, ସେଥିପାଇଁ ଆମେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଏ ବଜାୟ ରଖିଛୁ ଏବଂ ଛୁଆଙ୍କ ପିଢ଼ିକୁ
आहरी उन्नति करें आशा कर धन्यवाद जुहार माँ समलई तोर पु प्रजा मान रखी थी तु समलई माँ मेट के विरोध करुवर दलाल चौटर के मझे मझे दौथ्वी अनलई जुहार माँ गो समलई।